Umakant Samantray into the party at Naveen Nivas today. Samantray, the Satyabadi MLA, had raced there with hundreds of supporters and is happy being received back by the BJD party. Samantray said, "Sankatray Uma Samantray in Glasuna. Ethra, Satyabadi Jaipare Umankaturu. Sanjay Das Verma Hiparanti Satyabadi, BJD with Haikoprati. ଏଥର ବିଜେଡ଼ିର ବରିଷ୍ଠ ତଥା ବିବାଦୀୟ ନେତା ସଞ୍ଜୟ ଦାସ ବର୍ମା କାଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ିବେ, ସେ ଆଉ ସେଠାରୁ ନିର୍ବାଚନ ଲଢ଼ିବେ ନାହିଁ, ଏମିତି ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ବେଶ କିଛିଦିନ ପୂର୍ବରୁ ସେ କହିଥିଲେ ଲୁଲୁଙ୍କ ଝିଅ ଅର୍ଥାତ୍ ଉପାସନା ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିଲେ ସେ ହରିଯିବେ। ତାଙ୍କର ସେତେବେଳର କଥାକୁ ଯଦି ଦେଖିବା ତେବେ ସଞ୍ଜୟ ବ୍ରହ୍ମଗିରି ଛାଡ଼ିବା ଏକ ପ୍ରକାରର ସୁନିଶ୍ଚିତ। ବ୍ରହ୍ମଗିରିରେ ଉପାସନା ଏବେଠୁ ସକ୍ରିୟ ହେଲେଣି, ବିଜେପି ନହେଲେ ବିଜେଡ଼ିରୁ ସେ ପ୍ରାର୍ଥୀ ନିଶ୍ଚିନ୍ତ ହେବେ। ତେଣୁ ଏବେଠୁ ସଞ୍ଜୟ ବ୍ରହ୍ମଗିରି ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମଗିରି ଛାଡ଼ିଲେ ତାଙ୍କର ଟାର୍ଗେଟ୍ ରହିଛି ସତ୍ୟବାଦୀ, କାରଣ ବ୍ରହ୍ମଗିରିର 11 ପଞ୍ଚାୟତ ଏବେ ସତ୍ୟବାଦୀରେ ମିଶିଛି। କଣାସର ଅନେକ ନେତା ସଞ୍ଜୟଙ୍କ ସହ ମିଶିକି ଅଛନ୍ତି, ତାଙ୍କୁ ସତ୍ୟବାଦୀରୁ ବେଶ ସହଯୋଗ ମିଳିପାରେ। ତେଣୁ ସେ ସତ୍ୟବାଦୀକୁ ଟାର୍ଗେଟ୍ କରିଥିବା କଥା ତାଙ୍କ ସମର୍ଥନମାନେ କହୁଛନ୍ତି। ସତ୍ୟବାଦୀକୁ ସଞ୍ଜୟ ଆସିଲେ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ବି ଗୋଟିଏ ପ୍ରକାରର ଚର୍ଚ୍ଚା, କାରଣ ବିଜେଡ଼ିରେ ତାଙ୍କ ସ୍ଥିତି ବି ଭଲ ନାହିଁ, ପ୍ୟାଚ୍ ପକାଇବା ଭଳି ଚାଲିଛି। ଦଳର ବାର୍ଷିକ ଉତ୍ସବରେ ତାଙ୍କୁ କହିବାକୁ ସୁଯୋଗ ବି ମିଳିଲାନି, ଆୟୋଜନର କିଛି ବି ଦାୟିତ୍ୱ ତାଙ୍କ ଉପରେ ନଥିଲା, କେବଳ ତାଙ୍କୁ ଡକାଯାଇଥିଲା। ତୃତୀୟ ମହଲା ବା ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ମହଲାରୁ ତାଙ୍କୁ ଡକାଗଲା ନାହିଁ, ରାଜନୈତିକ ନେତାମାନେ ତାଙ୍କୁ ଡାକିଥିଲେ। ବିଜେଡ଼ି ସହ ତାଙ୍କ ନାମ ଥିବାରୁ ସେ କାଳେ ବାଧ୍ୟ ହୋଇଯାଇଥିଲେ, ମାତ୍ର ସେଠାରେ ତାଙ୍କୁ ଯେପରି ଚର୍ଚ୍ଚା ମିଳିଲା ସେଥିରୁ ସେ ବିଜେଡ଼ି ଛାଡ଼ିବା ଏକ ପ୍ରକାରର ସୁନିଶ୍ଚିତ ବୋଲି କୁହାଯାଉଛି। ସେପଟେ ବିଜେପି ସହ ତାଙ୍କର ମୁଲଚାଲ ଜୋରସୋରରେ ଚାଲିଛି, କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ନ ମିଳିଲେ ବି ସତ୍ୟବାଦୀରୁ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା। ଦେଖିବାକୁ ବାକି ରହିଲା, ସଞ୍ଜୟ ଦାସ ବର୍ମା ଯଦି ସତ୍ୟବାଦୀରୁ ଲଢ଼ନ୍ତି ତେବେ ଉମାଙ୍କ ଭାଗ୍ୟ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦ ଟ୍ରୁ ନ୍ୟୁଜ୍, ଓଡ଼ିଆ।